ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପଞ୍ଚାୟତ ଆଳଦା ଗ୍ରାମର ସୌଜନ୍ୟ ଗାଁ କଲ୍ୟାଣ ସମିତି ଆଳଦାରେ ମ୍ୟାଲେରିଆ ଡେଙ୍ଗୁ ଡାଇରିଆ ନିରାକରଣ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଳଦା ଗ୍ରାମର ଗ୍ରାମ ଦେବତୀ ମନ୍ଦିର ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଗାଁର ଅପରିଷ୍କାର ନାଳ ନର୍ଦ୍ଦମା ପାଣି ରାସ୍ତାଘାଟ ସଫା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗାଁର ସମାଜସେବୀ ସୁଦର୍ଶନ ମହାରଥା, ବାସୁଦେବ ସେଠୀ, ଅର୍ଜୁନ ମହାରଥା, ବର୍ଷାରାଣୀ ମହାରଥା, ଲକ୍ଷ୍ମୀଧର ମହାରଥା, ମମତା ରାଣୀ ଦାସ, ମହେଶ୍ୱର ଦାସ, କୃଷ୍ଣଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ମଞ୍ଜୁଲତା ମହାରଥା ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ANM ତିଳୋତ୍ତମା ଦେହୁରୀ, ଆଶାକର୍ମୀ ମିନତୀ ପଟ୍ଟନାୟକ, ଆଳଦା ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷୟିତ୍ରୀ ବିମ୍ବଲତା ବାରିକ ସୁପରଭାଇଜିଂ ସହିତ ଆଲୋଚନା ମଧ୍ୟରେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ଆଳଦା ଗ୍ରାମର ମାନସ କୁମାର ବାରିକଙ୍କ ପୁଅ ସୁଭାଶିଷ ବାରିକ ବୟସ 21 ବର୍ଷ, ସେ ଭୁବନେଶ୍ୱରରେ ରହି ପାଠ ପଢ଼ିଥିବା ବେଳେ ତାଙ୍କୁ ପ୍ରଥମେ ଜ୍ୱରରେ ଆକ୍ରାନ୍ତ ହେବାରୁ କଟକ ବଡ଼ ମେଡ଼ିକାଲରେ ଦେଖାଇଥିଲେ। ସେଠାରେ ତାଙ୍କର ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ସେ ପଳାଇ ଆସି ନିଜ ଘରେ ରହି ଚିକିତ୍ସା ହେଉଛନ୍ତି। ମେଡ଼ିକାଲ ତରଫରୁ ସଚେତନତା କାର୍ଯ୍ୟ ଯଥା ପରିବାରକୁ ପରାମର୍ଶ, ସଫେଇ, ପାଣି, ଆବର୍ଜନା, ଅପରିଷ୍କାର ଥିବା ଜାଗାକୁ ବୁଲାବୁଲି କରିବା ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ଶ୍ରୀ ସୁଭାଶିଷ ବାରିଙ୍କ ଘରକୁ ଆସିଥିଲେ। ମେଡ଼ିକାଲ ତରଫରୁ ANM ସହାୟିକା ତିଳୋତ୍ତମା ଦେହୁରୀ ଓ ଆଶାକର୍ମୀ ମିନତୀ ପଟ୍ଟନାୟକ ଓ ଅଙ୍ଗନବାଡ଼ି କେନ୍ଦ୍ର ଶିକ୍ଷୟିତ୍ରୀ ବିମ୍ବଲତା ବାରିକ ଆସି ଡେଙ୍ଗୁ ରୋଗୀଙ୍କୁ ନିରାକରଣ ଅଭିଯାନ ସଚେତନତା ବିଷୟରେ ବୁଝାଇଥିଲେ। ବାହାରେ ନ ବୁଲି ମଶାରୀ ଟାଙ୍ଗି ଶୋଇବା, ଘର ଅଗଣା ସଫାସୁତୁରା ରଖିବା, ଔଷଧ ନିରାକରଣ ସେବନ କରିବାକୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।